କ'ଣ ହେଇଗଲା ସେଇଠୁ ମୋ ପୋଲିସ ଷ୍ଟେସନ ସଫା କଲେ? ନାଇଁ ନାଇଁ, କ'ଣ ହେଇଗଲା ପୋଲିସ ଷ୍ଟେସନ ସଫା କଲେ? ମାନେ ଗୋଟେ ଭଲ ଲୋକଟାକୁ ଦେଇଥିଲା କି ଆଉ ଗୋଟେ ଦୋଷୀଟାକୁ ଦେଇଥିଲା ପୋଲିସ ଷ୍ଟେସନ ସଫା କରିବା ପାଇଁ? ଏବେ ଯେଉଁ ରିସେଣ୍ଟ ଯେଉଁ ସବୁ ସବୁ ଯେଉଁ ଶୁଣିଲେ କି ମାନେ ସୁପ୍ରିମକୋର୍ଟ ହାଇକୋର୍ଟକୁ ତାଗିଦ କରିଛନ୍ତି କି ଆମର ଯେଉଁ ହାଇକୋର୍ଟର ଅନରେବୁଲ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ, ତାଙ୍କୁ ସେ ଯେଉଁ ଅର୍ଡର ଦେଇଥିଲେ କି ମାନେ 2 ମାସ କ'ଣ ପୋଲିସ ଷ୍ଟେସନ ସଫା କରିବ ଗୋଟେ ଲୋକଟାକୁ, ଲୋକମାନେ ସେଠି ସମସ୍ତେ ବିରୋଧ କଲେ, କାହିଁ ଦେଇଛନ୍ତି କୋର୍ଟ। ତାପରେ ସୁପ୍ରିମକୋର୍ଟ ବି ଦେଇଥିଲେ। ମୋ କହିବା କଥା, ମାନେ ଗୋଟେ ଭଲ ଲୋକକୁ ତ ସେ ଦେଇନାହାନ୍ତି ନା, ଗୋଟେ ଦୋଷୀଟାକୁ ଦେଇଛନ୍ତି କି ଏଇ ମାନେ 2 ମାସ ଗୋଟେ କଣ୍ଡିସନ ଦେଇଛନ୍ତି ସେଥିରେ କି 2 ମାସ ପୋଲିସ ଷ୍ଟେସନ ସଫା କରିବ। କ'ଣ ହେଇଗଲା ସେଇଠୁ? ନାଇଁ ନାଇଁ, ଯଦି ଆମର ଏମିତି ଚେଞ୍ଜେସ୍ ନ ଆସିବ କିଛିଟାରେ, ସେଇ ପୁରୁଣା ଘିସା ପିଟା, ହଁ, ବେଲ୍ ହେଇ ପଳେଇଲା, ଗଲା, ସରିଗଲା। ଆରେ ଯାଉ ଭାଇ, ସଫା କରୁ, ଦୋଷୀଟାକୁ ଦେଇଛନ୍ତି ବା, କ'ଣ ଗୋଟେ ଭଲ ଲୋକଟାକୁ ଦେଇଛନ୍ତି କି? କ'ଣ ହେଇଗଲା ସେଇଠୁ ମ? ଯୋଉ ଯାଇ ସଫା କଲେ ଏମିତି ଇଏ ପୋଲିସ ଷ୍ଟେସନ ସଫା କରିବ, କିଏ ଯାଇକି କୋଉଠି ପାଇଖାନା ସଫା କଲେ ହିଁ ସେମାନେ ଦୋଷ କରିବା ପୂର୍ବରୁ 10 ଥର ଭାବିବେ କି କ'ଣ କରୁଛନ୍ତି ସେମାନେ। ଆଉ ମାନେ ସିଏ ଏସ୍ ସି ଏସ୍ ଟି କାହିଁ, ତମେ ଏସ୍ ସି ଏସ୍ ଟି କାହିଁ ପଶିଯାଉଛ? ଗୋଟେ ନର୍ମାଲ ଲୋକ ବି ହେଇଥାନ୍ତା ନା। ନାଇଁ, ସିଏ ଏସ୍ ସି ଏସ୍ ଟି, ଦଳିତମାନଙ୍କୁ ଅତ୍ୟାଚାର କରାଯାଉଛି, ତାଙ୍କର କ'ଣ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ ଭଙ୍ଗା ଯାଉଛି, ଇଏ ହେଉଛି ସିଏ ହେଉଛି, ମାନେ କୋର୍ଟ, ସେ କୋର୍ଟ ଚେଞ୍ଜ ହଉ, କ'ଣ ଦରକାର? ଆରେ ଭାଇ, ପୋଲିସ ଷ୍ଟେସନ ସଫା କରୁ। ଆଉ ଗୋଟେ ଦୋଷୀଟା ସଫା କରୁଛି ବା, କ'ଣ ଗୋଟେ ଭଲ ଲୋକ ସଫା କରୁଛି କି?